ସିଂହୀର କ୍ଷୀର ଯିଏ ପିଇବ ସିଏ ଗର୍ଜନ କରିବ। ଯିଏ ଯେତେ ପିଇବ, ସିଏ ସେତେ ଗର୍ଜନ କରିବ। ତାମାନେ କିଛି ଏ ଶିକ୍ଷାରେ କିଛି କଥା ଅଛି, ନଥିଲେ ସେ ଏତେ ବଡ଼ କଥା କହିନଥାନ୍ତା। ତେଣୁ ଆମେ ଶିକ୍ଷିତ ହେଲେ କିଛି କଥା ଜାଣିବା, ସମାଜ ବିଷୟରେ ଜାଣିବା, ନିଜକୁ ଜାଣିବା, ଆମର ଅଧିକାର ଜାଣିବା, କର୍ତ୍ତବ୍ୟ ଜାଣିବା, ବହୁତ କଥା ଜାଣିବା। ତେଣୁ ନିହାତି ଜରୁରୀ ଶିକ୍ଷିତ ହେବା। ସେଥିପାଇଁ କହିଥିଲେ ସେ ମଧ୍ୟ, ଆପଣ ରାତିରେ ବି ଦି ପଟ କମ୍ ରୁଟି ଖାଆନ୍ତୁ କି ଥାଳି ନଥିଲେ ହାତରେ ବି ରୁଟି ଦୁଇଟା ଖାଇ ଦିଅନ୍ତୁ, କିନ୍ତୁ ପିଲାଙ୍କୁ ଶିକ୍ଷିତ କରାନ୍ତୁ, ପାଠ ପଢ଼ାନ୍ତୁ। ପିଲା ପାଠ ପଢ଼ିଲେ ଗୋଟା ପିଢ଼ି ଶିକ୍ଷିତ ହେବ ଆଉ ଗୋଟିଏ ଝିଅଟିଏ ଯଦି ପାଠ ପଢ଼ିବ, ତାର ପୁରା ବଂଶ ଶିକ୍ଷିତ ହେବ। ତେଣୁ ଶିକ୍ଷା ଜରୁରୀ। ତା ମାନେ ନୁହେଁ ଯେ ଆମେ ଖାଲି ଶିକ୍ଷା, ଆଜିକାଲି ଯୁଗରେ କ'ଣ ହେଇଛି, ଆମେ ଶିକ୍ଷା ଗ୍ରହଣ କରିବା ଗୋଟେ ଚାକିରି ପାଇବା ପାଇଁ। ଗୋଟେ ଭଲ ପାଠ ପଢ଼ିଲେ ଗୋଟେ ଟିକେ ଚାକିରି ମିଳିଯିବ, ଚାକିରି ମିଳିଗଲେ ଆମ ପରିବାରଟା ଟିକେ ଭଲରେ ଚଳିବ, କିଛି ପଇସା ରୋଜଗାର କରିବା। କିନ୍ତୁ ତାର ଉଦ୍ଦେଶ୍ୟ ନୁହଁ। ଶିକ୍ଷା ମାନେ ଅନ୍ଧାର ରୂପକ, ମାନେ ଅନ୍ଧକାରରୁ ଆମକୁ ଯେଉଁ ଶିକ୍ଷା ଆଲୋକ ଆଡ଼କୁ ନିଏ, ଜ୍ଞାନର ଆଲୋକ ଆଡ଼କୁ ନିଏ, ସେ ହେଉଛି ଶିକ୍ଷା। ତ ଆମେ ଯେଉଁ କଥା ଚାଲିଛି, ଆମର ଏଠି ଭୀମ ପାଠଶାଳା ଖୋଲା ହେବ, ତା ବିଷୟରେ ତ ଆମେ ପ୍ଲାନିଂ କରିବା, କେମିତି କମିଟି ରହିବ, ପିଲା ଆସିବେ ଆଉ ଆପଣମାନେ ଏ ପାଠଶାଳାକୁ ପିଲାମାନଙ୍କୁ ପଠେଇବେ, ନିହାତି ପାଠ ପଢ଼ିବେ। ଟିକେ କଥା ମୁଁ କହୁଛି ଯେ ଆମର କଳାହାଣ୍ଡିରେ ପ୍ରାୟ 5-6 ବର୍ଷ ହେଲା ଭୀମ ପାଠଶାଳା ଚାଲିଛି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ସେଠି ଯିଏ ଆମର ଲୋଚନ ମଙ୍ଗରାଜ ଭାଇ ଅଛନ୍ତି, ଯେ ମ୍ୟାଡ଼ାମ୍ ଅଛନ୍ତି, ଆମର ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ମାନେ ଏମିତି ବଢ଼ିଆ ବାଗି ଟ୍ରେନିଂ ଦେଉଛନ୍ତି ପିଲାଙ୍କୁ। ଯେଉଁ 30ଟା ପିଲା ସେ ନେଉଛନ୍ତି, ତା ଦେହରୁ 25ଟା ପିଲା ଆଦର୍ଶ ପାଇବେ, 5ଟା ପିଲା ନବୋଦୟ ପାଇବେ। ଏଇଟା ଶିରୋଧାର୍ଯ୍ୟ। ଆମର ନ୍ୟାସନାଲ୍ କୋଅର୍ଡିନେଟରଙ୍କର ସାନ ଝିଅ ବି ସେଠି ପଢ଼ୁଥିଲା। ଆଉ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା, ଏ ତ ଶୁରୁ ହେଇଗଲାଣି, ଆମକୁ ଥିଲା ଯେ ଠିକ୍ ଅଛି, ଆପଣଙ୍କ ଜିଲ୍ଲାରୁ ଆପଣ ପିଲା ଦିଅନ୍ତୁ, ସେଠି ରହିକି ମାଗଣାରେ ପଢ଼ିବେ। କିନ୍ତୁ ଆମେ ଯାଜପୁର, କଳାହାଣ୍ଡି ଯାଇ କେଉଁ ଗଲେ ଲୋକମାନେ ଟିକେ ମଙ୍ଗୁନାହାନ୍ତି ଯେ ପିଲା, ଆମ ପିଲା କି ଆମ ପୁଅ କି ଝିଅ, ତାକୁ ଆମେ ଖୋଇ ଦେଉଛୁ, ସ୍କୁଲ ପଠାଉଛୁ, ସେ ଗାଧେଇ ପାରୁନି, ଇଏ କରିପାରୁନି, ଆମେ କେମିତି ଛାଡ଼ିବୁ ଏତେ ଦୂର? କିନ୍ତୁ ଏଇଟା ପ୍ରକୃତ ଠିକ୍ କଥା ନୁହଁ। କାହିଁକି ନା ସିଏ ଯେତେବେଳେ 30 ପିଲାଙ୍କ ଭିତରେ ରହିବ, ତାପରେ ସେ ନିଜେ ତାର ବିଛଣା ପାରିକି ଶୋଇବ, ନିଜେ ତାର ଥାଳି ଧୋଇବ, ନିଜେ ସାର୍ଟ ପ୍ୟାଣ୍ଟ ସଫା କରିବ, ସେ ଶିଖୁ ଶିଖୁ ପୁରା ଶିଖିଯିବ। କାରଣ ଆମ ନ୍ୟାସନାଲ୍ କୋଅର୍ଡିନେଟରଙ୍କର ଝିଅ ବି ଏମିତି ଶିଖିକି ପୁରା ଶିଖିଯାଇଛି। ଯେଉଁ 6 ମାସ 7 ମାସ ସେ ରହିବ, ପୁରା ପ୍ରମ୍ପ୍ଟ ହେଇଯିବ ଆଉ ସେ ନିହାତି ଆଦର୍ଶ ହଉ କି ନବୋଦୟ ପାଇବା ପାଇଁ ଯୋଗ୍ୟ ହେବ। ତ ଇଏ କଥା ଏ ବର୍ଷ ତ ଚାଲିଗଲା ଚାଲିଗଲା। ତେଣୁ ମୁଁ ଏଇ ମିଟିଂ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଆଗାମୀ ଯେଉଁ ସିଜିନ୍ ଆସିବ ଆର ବର୍ଷକୁ, ତେଣୁ ଆପଣଙ୍କର ଯେଉଁ ପିଲା ଏଇ ବି ଚତୁର୍ଥ ପଢୁଛି, ସେତେବେଳେ ପଞ୍ଚମରେ ପଢ଼ିବ, ଆପଣ ଚାହିଁଲେ କଳାହାଣ୍ଡି ପଠେଇ ପାରିବେ। ଆଉ ସେଠି ଉତ୍ତମ ଖାଇବା ରହିବାର ବ୍ୟବସ୍ଥା ଅଛି ଆଉ ଭଲ ଏନଭାରମେଣ୍ଟ ଅଛି। ଭଲ ପାଠ ପଢ଼ିଲେ ନିହାତି ଆଦର୍ଶ କି ନବୋଦୟ ବନିବ, ଏ କଥା ଶିରୋଧାର୍ଯ୍ୟ। ତ ଯେଉଁ ଶିକ୍ଷା ଉପରେ ଆମ କଥା ଆସୁଛି, କ'ଣ କରୁଛନ୍ତି ସରକାର ଯେ ସବୁ ସ୍କୁଲକୁ ବନ୍ଦ କରିଦେଉଛନ୍ତି। ଆପଣ ଓଡ଼ିଶାରେ ଦେଖିଥିବେ, 3-4 ବର୍ଷ ତଳେ ଯେଉଁଠି ଯେଉଁ ସ୍କୁଲରେ 10ଟି ପିଲା ତଳକୁ ଅଛି, ସେ ସ୍କୁଲ ସରକାର ବନ୍ଦ କରିଦେଉଛନ୍ତି। କିଛି ହଜାର ସ୍କୁଲ ଓଡ଼ିଶାରେ ବନ୍ଦ ହେଇଯାଇଛି। ସେହିପରି ଭାବରେ ଉତ୍ତରପ୍ରଦେଶରେ ମଧ୍ୟ ପ୍ରାୟ 75,000 ସ୍କୁଲ ବନ୍ଦ କରାହେଇଯାଇଛି। ମାନେ ଗରିବ ପିଲା ପଢ଼ିବେନି, ଧନୀ ପିଲା ସେମାନେ ପଢ଼ିବେ। ତାଙ୍କର ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ବଡ଼ ବଡ଼ ସ୍କୁଲ ଅଛି, ପଢ଼ିବେ। କିନ୍ତୁ ଆମ ପିଲା କେଉଁଠି ପଢ଼ିବେ? ପାଠ ପଢ଼ିବେନି, ମୂର୍ଖ ରହିବେ। ତ ଏ କଥା ଆମକୁ ବୁଝିବାକୁ ପଡ଼ିବ ସୂକ୍ଷ୍ମ ଉପାୟରେ ଯେ ସରକାର କାହିଁ ଶିକ୍ଷାଟାକୁ ମାନେ ଚପେଇକି ରଖୁଛି, ଶିକ୍ଷାର ଅଧିକାର ଦେଉନି, ପିଲାଙ୍କୁ ପଢ଼ିବାକୁ ଦେଉନି। କାହିଁ ଦେଉନି? କାରଣ ଯେତେବେଳେ ପିଲା ପାଠ ପଢ଼ିବେ, ଶିକ୍ଷିତ ହେବେ, ତାଙ୍କର ଅଧିକାର ଜାଣିବେ, କର୍ତ୍ତବ୍ୟ ଜାଣିବେ, ସେ ସରକାରକୁ ସବାଲ କରିବେ, କୋଶ୍ଚିନ୍ କରିବେ, ଏ କଥା କାହିଁ ହେଲାନି, ଏଇଟା ଠିକ୍, ଏଇଟା ଭୁଲ କରିବେ। ତେଣୁ ଯେତେବେଳେ ସରକାରଙ୍କୁ କୋଶ୍ଚିନ୍ ଆସିବ, ସେଇଠୁ ସରକାର ଘାବରେଇବ କି ବାହାନା ଦେବ ତାକୁ। ଯଦି ପିଲା ପାଠ ନ ପଢ଼ିବେ, ତାହେଲେ ସେ କାଉଡ଼ିଆ ହେଇକି ଯିବେ, ମଦ ଗଞ୍ଜେଇରେ ମାତିବେ, ମାନେ ଏମିତି ହେଇକି ରହିବେ, ଅଶିକ୍ଷିତ ହେବେ, ତାଙ୍କ ପଛରେ ଝଣ୍ଡା ଧରିବେ, ଭୋଟ ଦେବେ, ମଦ ମାଂସ ଖାଇବେ, ପଇସା ନେବେ, ଭୋଟ ଦେବେ ଆଉ ତାଙ୍କର ରାଜନୀତି ଚାଲିବ। ତେଣୁ ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ। ମୁଁ ଗୋଟେ ଉଦାହରଣ ଦେବି, ଜାପାନର କଥା କହିବି। କାରଣ ଜାପାନ ପୃଥିବୀର ବି ଗୋଟେ ବଡ଼ ଧନୀଶାଳୀ ରାଷ୍ଟ୍ର, ଉନ୍ନତ ରାଷ୍ଟ୍ର। ପରମାଣୁ ବୋମା ପଡ଼ିଲା ପରେ ବି, ଦୁଇ ଦୁଇଟା ସହର ନଷ୍ଟ ହେଲା ପରେ ବି ସେ 70-80 ବର୍ଷ ଭିତରେ ମାନେ ପୁରା ଡେଭଲପ୍ ହେଇଯାଇଛି। କେମିତି ହେଇଯାଇଛି? ଜାପାନରେ କିଛି ଖଣିଜ ସମ୍ପଦ ନାହିଁ ଆଜ୍ଞା, ଆମ ଓଡ଼ିଶାରେ ଯେତେ ଖଣିଜ ସମ୍ପଦ ଅଛି। କିନ୍ତୁ ତାର ଯେଉଁଟାରୁ ବଡ଼, ଯେଉଁଟା ହେଉଛି ବଡ଼ ସମ୍ପଦ, ଯେଉଁଟା ହେଉଛି ମାନବ ସମ୍ପଦ, ଯେଉଁ ଦେଶର ବଡ଼ ସମ୍ପଦ ହେଉଛି ମାନବ ସମ୍ପଦ, ସିଏ ପୁରା ଏକଦମ ଠିକ୍ ଭାବରେ ଅଛନ୍ତି। ଗୋଟିଏ ଷ୍ଟେସନରେ, ପିଲାମାନେ ଟିକେ ଶୁଣନ୍ତୁ, ଗୋଟିଏ ଷ୍ଟେସନରେ ଗୋଟିଏ ଝିଅ କଲେଜକୁ ଯାଏ ରେଳଗାଡ଼ି ଚଢ଼ିକି ଜାପାନରେ। ତ ସେ ଷ୍ଟେସନରେ କେହି ଟିକେଟ୍ କରନ୍ତିନି। ଆଉ କେହି ଲୋକ ଯାଆନ୍ତିନି, ସେଇ ଗୋଟିଏ ଲୋକ ଯାଏ। ସରକାର ଦେଖିଲା, ରିଭ୍ୟୁ କରିକି ଆସା, ଏ ପର୍ଟିକୁଲାର ଷ୍ଟେସନକୁ କ'ଣ ଟିକେଟ୍ ବିକ୍ରି ହେଉନି, ଆଉ ଏ ଷ୍ଟେସନଟାକୁ ଆମେ ବନ୍ଦ କରିଦେବା। ଆଉ ରେଳଗାଡ଼ି ଯେଉଁଠି ରହୁଛି, ସେଇଟାକୁ ରଖିବାନି। ସେ ତାପରେ ସେ ଇନକ୍ୱାରି କଲା, କହିଲା କାହିଁ ଏଠି ମାନେ ଟିକେଟ୍ ବିକ୍ରି ହେଉନି? ଇନକ୍ୱାରି ସେ ପାଇଲେ ଯେ ଗୋଟିଏ ଝିଅ, ସେ ତାର କଲେଜ ପଢ଼ିବା ପାଇଁ ସେଇ ଟ୍ରେନରେ ଯାଉଛି ଆଉ ମାନେ ପାଠ ପଢ଼ିବା ପାଇଁ। ତେଣୁ ସରକାର ନିଷ୍ପତ୍ତି ନେଲା, ନାଇଁ, ସେ ପିଲାର ଯେପର୍ଯ୍ୟନ୍ତ ପାଠ ପଢ଼ା ନ ସରିବ, ସେ ଷ୍ଟେସନ ବନ୍ଦ ହେବନି କି ଟ୍ରେନ୍ ସେଇଠି ଅଟକୁଥିବ ଆଉ ତାର ଯାଉଥିବ। ତାମାନେ ସେ ଲୋକ କେତେ ସଚେତନ ପାଠ ପଢ଼ିବା ପ୍ରତି। କିନ୍ତୁ ଆମ ଲୋକ କ'ଣ? ଆଚ୍ଛା, ସେ ସ୍କୁଲ ଗଲା ଗଲା, ନହେଲେ ନାହିଁ। କି ଯଦି ସ୍କୁଲ ପାଠ ପଢ଼ୁଛି କି କ'ଣ କରୁଛି, ଭଲ ପାଠ ପଢ଼ୁଛି କି ଯାହା ବି ହେଉଛି, ଏ ଆସ, ଏ କାମ କର, ସେ କାମ କର, ସେ କାମ କର। ତେଣୁ ଆମେ ଗାର୍ଡ଼ିଆନ୍ ସେତେ ସଚେତନ ନାହୁଁ ଯେ ପିଲାଙ୍କୁ କେମିତି ପାଠ ପଢ଼େଇବା, କେମିତି ତାର ଶୈକ୍ଷିକ ବାତାବରଣ ସିନା ଆମେ ତିଆରି କଲେ ପିଲା ପାଠ ପଢ଼ିବ। ଯଦି ତା ସାଙ୍ଗ ସାଙ୍ଗରେ ସେ କୁଆଡ଼େ ଖେଳୁଥିବ, କ୍ରିକେଟ୍ ଖେଳୁଥିବ, କବାଡ଼ି ଖେଳୁଥିବ, କେମିତି ହେବ? ତେଣୁ ଆମେ ପରିବେଶଟାକୁ କରିବାକୁ ପଡ଼ିବ, ଯେମିତି ପାଠ ପଢ଼ିବାର ମାହୋଲ କ୍ରିଏଟ୍ କରିବାକୁ ପଡ଼ିବ। ତାହେଲେ ପିଲାଟି ପାଠ ପଢ଼ିବ, ନହେଲେ ପଢ଼ିବ ନାହିଁ। ତ ଆମର ଗାର୍ଡ଼ିଆନ୍ ମାନଙ୍କର ବହୁତ ଦାୟିତ୍ୱ ଅଛି ଯେ ଆମେ କେମିତି ପିଲାଙ୍କୁ ପାଠ ପଢ଼େଇବା। ପାଠ ପଢ଼ିଲେ ସେ ଚାକିରି ନ କରୁ, କିନ୍ତୁ ଶିକ୍ଷିତ ହଉ, ଗୋଟେ ଭଲ ମଣିଷଟିଏ ହଉ। ହେଲେ ତାର ସେ ସମାଜ ସେ ଜାଣିବ ଆଉ ସମାଜ ଠିକରେ ଚାଲିବ। ତ ଇଏ ହେଉଛି କଥା। ଆଉ ଅଳ୍ପ କଥା କହି ମୁଁ ସମାପ୍ତ କରିବି ଯେ ଆମର ଗୋଟେ ଅଛି RTE 2009, Right to Education Act 2009। ଏଇ ଧାରା ଅନୁସାରେ, ଆର୍ଟିର ଆଇନ ଅନୁସାରେ, ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲରେ, ବେସରକାରୀ ସ୍କୁଲରେ 25% ପିଲା EWS, economic weaker section, ସେ ସ୍କିମ୍ରେ ମାଗଣାରେ ପାଠ ପଢ଼ିବେ। ଏଇଟା 2009 ମସିହାରୁ ଆଜ୍ଞା ଏ ନିୟମ କାନୁନ ହେଲାଣି, କିନ୍ତୁ ମାନେ ଇଏ କଠିନ କାଳେ ଲାଗୁ ହେଉନଥିଲା। ବହୁତ ଚେଷ୍ଟା ଫଳରେ କିଛିଟା ମାତ୍ରାରେ ଲାଗୁ ହେଇଛି ଆଉ ବହୁତ ଆନ୍ଦୋଳନ କରିବା ଫଳରେ। ତା ଦେହରେ କ'ଣ ନା, ଯେଉଁ ବଡ଼ ବଡ଼ ସ୍କୁଲରେ, ଡେଲି ପବ୍ଲିକ୍ ସ୍କୁଲ ହଉ, ଫିଟ୍ଜି ହଉ, ଲୋଏଲା ହଉ, ଯେତେ ବଡ଼ ବଡ଼ ସ୍କୁଲ ଅଛି, ତା ଦେହରେ ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଏସି ବସ୍ରେ ଯାଉଥିବେ, ଏସି କ୍ଲାସରୁମ୍ ତାଙ୍କର, ମାନେ ପାଠ ପଢ଼ିବାର ଇନଫ୍ରାଷ୍ଟ୍ରକ୍ଚର ବହୁତ ଉନ୍ନତ, ସବୁ କଥା ଅଛି। ତେଣୁ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ସେଠୁ ତାର ଫି ହେଉଛି ଲକ୍ଷ ଲକ୍ଷ ଟଙ୍କା, ଆଡ଼ମିସନ୍ ଫି କେତେ ଲକ୍ଷ, ତାର ମନ୍ଥଲି ବି ଅଛି, ମାସକୁ ମାସ ଦିଆହେବ। ତେଣୁ ସେଭଳିଆ ସ୍କୁଲରେ ଆମର ଗରିବ ପିଲା ବି ମାଗଣାରେ ପଢ଼ିପାରିବେ, 25% ପିଲା। ଏ ନିୟମଟାକୁ କାର୍ଯ୍ୟକାରୀ କରୁନାହାନ୍ତି ପୁରା ପୂର୍ଣ୍ଣ ରୂପରେ। ଯଦି ଆମେ ଚାପ ପକାଇ କରିବା, ତାହେଲେ ଆମର ଏଇ ଝିଅ, ଏଇ ପୁଅ, ସିଏ ବି ମାଗଣାରେ ପଢ଼ିପାରିବେ। ଇଏ ହେଉଛି କଥା। ଇଏ ଆଇନ କାନୁନରେ ବହୁତ ବ୍ୟବସ୍ଥା ଅଛି, କିନ୍ତୁ ଯେହେତୁ ଆମେ ଜାଣିନେ, ତେଣୁ କିଛି ତାର ଲାଭ ନେଇପାରୁନେ। ତେଣୁ ଆମେ ଜାଣିବାଟା ନିହାତି ଦରକାର। ଏ କଥା ଯେତେବେଳେ ମୁଁ ଜାଣିଲି ଆଉ ମୁଁ ଏଠି ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କଲି, ମୁଁ ଯେତେବେଳେ ଏ କଥା ଲୋକଙ୍କୁ କହିଲି, ସିଏ କହିଲେ ଇଏ ପାଗଳ ହେଇଯାଇଛି, ଏ ଇଏ କ'ଣ ସରସ୍ୱତୀ ଶିଶୁ ମନ୍ଦିରରେ, ସେ ଅଲଗା ସ୍କୁଲରେ କ'ଣ ମାଗଣାରେ ଆମ ପାଠ ପଢ଼ିବ? କେହି ବିଶ୍ୱାସ କଲେନି କି ଏତେ ମୋର ଚେଷ୍ଟା ଫଳରେ ବି କିଏ ଆସିଲେନି। କାଁ ଭାଁ କିଏ ଜଣେ ଅଧେ କଥା ଶୁଣିକି ଆସିଛନ୍ତି, ଆଡ଼ମିସନ୍ କରିଛନ୍ତି, ଲାଭ ବି ପାଇଛନ୍ତି। ତ ଇଏ ହେଉଛି କଥା, ଆମେ କେମିତି ପିଲାଙ୍କୁ ପାଠ ପଢ଼ିବା ଆଉ ଏଠି ଭୀମ ପାଠଶାଳା ଟିକେ ତିଆରି କରିବା, ପିଲାଙ୍କୁ ପାଠ ପଢ଼େଇବା, ଉନ୍ନତ ଶିକ୍ଷା ଦେବା, ସେଇଟା ନିହାତି ଆମର ପ୍ଲାନିଂ ହେବ ଆଉ ଆମେ ଯୋଜନା କରିବା ଯେ କେଉଁ ଷ୍ଟାର୍ଟ କରିବା। ଠିକ୍ ଅଛି, ମୁଁ ଏତିକି କହି ମୋ ବକ୍ତବ୍ୟକୁ ରଖୁଛି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।